ବିକାଶ କ୍ରିଏସନ୍ ଅଫ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ରହିଛି ଗୁରୁ ଦିବସର ଭାଷଣ ଉପରେ ବା ଟିଚର୍ସ ଡେର ସ୍ପିଚ୍ ଉପରେ। ତ ଚାଲନ୍ତୁ ଭାଷଣ ଆରମ୍ଭ କରିବା। ଗୁରୁ ଦିବସ। ସମ୍ମାନୀୟ ସଭାପତି ମହୋଦୟ, ଆଦରର ଗୁରୁଜୀ ଗୁରୁମା ବୃନ୍ଦ, ମୋର ପ୍ରିୟ ସହପାଠୀ ତଥା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ଗୁରୁ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟମନେ କରୁଛି। ଆଜି ଆମେ ଏଠାରେ କାହିଁକି ଏକତ୍ରିତ ହୋଇଅଛୁ, ଏହା ଆପଣମାନେ ଅଳ୍ପ ବହୁତ ନିହାତି ଜାଣିଥିବେ। ଆଜି ହେଉଛି ଗୁରୁ ଦିବସ, ଅର୍ଥାତ୍ ଟିଚର୍ସ ଡେ। ଗୁରୁ, ଗୁର ଅର୍ଥ ଅନ୍ଧାର ଏବଂ ରୁର ଅର୍ଥ ଦୂରେଇବା, ଅର୍ଥାତ୍ ଯିଏ ଆମ ଜୀବନରୁ ଅନ୍ଧାରକୁ ଦୂର କରି ଆଲୋକ ଦେଖାଇଥାନ୍ତି, ସେ ହିଁ ହେଉଛନ୍ତି ପ୍ରକୃତ ଗୁରୁ। ସାଧାରଣତଃ ଆମ ପିତାମାତା ହେଉଛନ୍ତି ଆମର ପ୍ରଥମ ଗୁରୁ, କିନ୍ତୁ ପିତାମାତାଙ୍କ ପରେ ଆମ ଜୀବନରେ ଆସିଥାନ୍ତି ବିଦ୍ୟାଳୟର ଶିକ୍ଷକ ବା ଗୁରୁ। ଏହି ଗୁରୁମାନେ ଆମ ପ୍ରତ୍ୟେକ ଛୋଟ ବଡ଼ ଭୁଲକୁ କ୍ଷମା କରି ଆମକୁ ଉଚିତ ଶିକ୍ଷା ଦେଇ ଆମ ଭବିଷ୍ୟତର ଜୀବନଯାତ୍ରାକୁ ସରଳ ଏବଂ ଆଲୋକିତ କରିଥାନ୍ତି। ସେହି ଗୁରୁମାନଙ୍କୁ ସମ୍ମାନ ଜଣାଇବା ସହିତ ତାଙ୍କ ପାଖରୁ ଦ୍ୱିପଦ ଶୁଣିବା ପାଇଁ ଆମେ ପ୍ରତିବର୍ଷ ଏହି ଗୁରୁ ଦିବସ ପାଳନ କରିଥାଉ। ତେବେ ପ୍ରଶ୍ନ ଉଠେ ଯେ ଏହି ଗୁରୁ ଦିବସ କେବେଠାରୁ ପାଳନ କରାଯାଏ? ପ୍ରକୃତରେ ଗୁରୁ ଦିବସ ହେଉଛି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ରାଧାକୃଷ୍ଣଙ୍କ ଜନ୍ମଦିନ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ରାଧାକୃଷ୍ଣ ଭାରତରେ ଜଣେ ଖ୍ୟାତନାମା ଦାର୍ଶନିକ, ଆଦର୍ଶ ଶିକ୍ଷକ ଏବଂ ଉତ୍କୃଷ୍ଟ ବକ୍ତା ଥିଲେ। ତାଙ୍କ ଜନ୍ମ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ଦିନ ତାମିଲନାଡ଼ୁର ଏକ ଛୋଟ ଗାଁ ଥିରୁତତାନୀରେ ହୋଇଥିଲା। ତାଙ୍କ ବାପା ବୀରସ୍ୱାମୀ ଜାତିରେ ବ୍ରାହ୍ମଣ ଥିବାରୁ ପୂଜା ଜୀବିକା ଅର୍ଜନ କରୁଥିଲେ। ଆର୍ଥିକ ଅବସ୍ଥା ଆଦୌ ଭଲ ନଥିଲା। ବହୁତ କଷ୍ଟରେ ରାଧାକୃଷ୍ଣ ତାଙ୍କର ପ୍ରାଥମିକ ଶିକ୍ଷା ସମାପ୍ତ କରିଥିଲେ। ପିଲାଦିନରୁ ତାଙ୍କ ସାଙ୍ଗସାଥି, ଶିକ୍ଷକ, ଅଧ୍ୟାପକମାନେ ଭଲ ଥିଲେ। ବିଏ ପରୀକ୍ଷାରେ ରାଧାକୃଷ୍ଣ ବିଶ୍ୱବିଦ୍ୟାଳୟରେ ସ୍ତରରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିଲେ। ଦର୍ଶନ ଶାସ୍ତ୍ରରେ ତାଙ୍କ ପାଣ୍ଡିତ୍ୟ ଥିଲା। ପିଲାଦିନକୁ ଯିଏ ପାଠ ପଢ଼ିବାର ରାହା ପାଉନଥିଲେ, ସେ ପିଲାମାନଙ୍କୁ ପାଠ ପଢ଼ିବାର ରାହା ଦେଲେ। ଏଥିପାଇଁ ଦୃଢ଼ ମନୋବଳ ଆଉ କଠୋର ସାବଧାନ ଦରକାର। ତାପରେ ରାଧାକୃଷ୍ଣ ମାଡ୍ରାସରେ ପ୍ରେସିଡେନ୍ସ କଲେଜରେ ଅଧ୍ୟାପକ ହେଲେ। ସେ ଥିଲେ ଜଣେ ଆଦର୍ଶ ଶିକ୍ଷକ। ସେ ଛାତ୍ରମାନଙ୍କୁ ବହୁତ ଭଲ ପାଉଥିଲେ। ଛାତ୍ରମାନଙ୍କ ସହିତ ଆତ୍ମୀୟ ପରି ମିଶୁଥିଲେ। ସବୁ ଧର୍ମ ପ୍ରତି ସମ୍ମାନ, ସବୁ ଜାତି ପ୍ରତି ସ୍ନେହ, ସତ୍ୟ, ଧର୍ମ, ଶାନ୍ତିର ପ୍ରଚାରକ ଥିଲେ ରାଧାକୃଷ୍ଣ। ରାଧାକୃଷ୍ଣ ଦେଖିଲେ ଯେ ଭାରତର ଶିକ୍ଷକ ସମାଜ ବଡ଼ ଦଳିତ ଓ ଅବହେଳିତ ହେଉଛନ୍ତି। ଭାରତର ସମାଜ ସେମାନଙ୍କୁ ସମ୍ମାନ ଦେବାକୁ କୃଷିତ। ଶିକ୍ଷକ ଶ୍ରେଣୀ ପ୍ରତି ଦେଶବାସୀଙ୍କୁ ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ନିଜ ଜନ୍ମଦିନ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ଭାରତର ଜନସାଧାରଣଙ୍କୁ ସେ ନିବେଦନ କଲେ। ସେହିଦିନଠାରୁ ସେପ୍ଟେମ୍ବର 5 ତାରିଖକୁ ଭାରତବାସୀ ଗୁରୁ ଦିବସ ରୂପେ ପାଳନ କରିଆସୁଛନ୍ତି। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତେଣୁ ଗୁରୁ ଆମର ସମସ୍ତଙ୍କର ପୂଜ୍ୟ ଓ ନମସ୍ୟ। ମୋର କହିବାର ତାତ୍ପର୍ଯ୍ୟ ହେଉଛି, ଗୁରୁଙ୍କ ବିନା ଆମ ଜୀବନ ଅନ୍ଧକାର। ଗୁରୁ ହିଁ ତାଙ୍କ ଶିକ୍ଷା ମାଧ୍ୟମରେ ଆମ ଜୀବନକୁ ଆଲୋକିତ କରିଥାନ୍ତି। ଆଜି ଏହି ପବିତ୍ର ଦିବସରେ ଏଠି ଉପସ୍ଥିତ ମୋର ସମସ୍ତ ଗୁରୁଜୀ ଓ ଗୁରୁମାଙ୍କୁ ଗୁରୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। Happy teachers day.